ପ୍ରକୃତିର ନିୟମ କେବେ ବଦଳିଛି ନା କେବେ ବଦଳିବ? ସମସ୍ତେ ଜାଣିଥିବେ କି ଗଛରେ ଗୋଟେ ଦିନ ନୂଆ ପତ୍ର ଆସିଥାଏ। ନୂଆ ପତ୍ର ଆସିଲେ ସେଥିରେ ନୂଆ ଫୁଲ ଆସେ ଏବଂ ନୂଆ ଫଳ ହୁଏ। ଗଛଟି ଦେଖିବାକୁ ଭାରି ସୁନ୍ଦର ଲାଗେ ଏବଂ ମନଲୋଭା ଲାଗେ। ଗୋଟେ ଦିନ କ'ଣ ହୁଏ ନା, ସେହି ପତ୍ର, ସେହି ଫୁଲ ଆଉ ସେହି ଫଳ ସେହି ଗଛରେ ହିଁ ପଚି ତଳେ ପଡ଼ିଯାଆନ୍ତି। ଠିକ୍ ସେହିପରି ଆମ ଜୀବନଟା ମଧ୍ୟ ଗୋଟେ ଗଛ ପରି। ଆମ ଜୀବନରେ ଯେମିତି ନୂଆ ନୂଆ ସମ୍ପର୍କ ସୃଷ୍ଟି ହୁଏ, ବହୁତ ଖୁସି ଆନନ୍ଦ ମିଳିଥାଏ। ଗୋଟେ ଦିନ କ'ଣ ହୁଏ ନା, ସେହି ସମ୍ପର୍କ ସେଇ ପତ୍ର ପରି ପୁରୁଣା ହୋଇଗଲେ ଝଡ଼ିଯାଏ। ପୁଣି ଏ ମଣିଷ ଗଛର ପତ୍ର ପରି ନୂଆ ସମ୍ପର୍କ ସ୍ଥାପନ କରେ। ଏଇଟା ହେଉଛି ପ୍ରକୃତିର ନିୟମ। ଭିଡ଼ିଓଟା ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଥ୍ୟାଙ୍କ ୟୁ।